ହ୍ୟାଲୋ ହାଏ ନମସ୍କାର। ହ୍ୟାଲୋ ସମସ୍ତ ପୁଣି ଥରେ ୱେଲକମ୍ କରୁଛି ସକ୍ସେସ୍ ଏକାଡେମୀ କ୍ଲାସେସକୁ ଏ ମହାମାରାଥନରେ। ତ ମୁଁ ହଉଛି ତମମାନଙ୍କର ସିଦ୍ଧାର୍ଥ ସାର୍। ତ ପୁଣି ଥରେ ତମମାନଙ୍କୁ ଏଇ ସକ୍ସେସ୍ ଏକାଡେମୀ କ୍ଲାସେସକୁ ସ୍ୱାଗତ କରୁଛି। ତ ଆମେ କଣ କରିଥିଲେ ଗତକାଲି କ୍ଲାସରେ ମହାମାରାଥନର ଥିଲା ସ୍ଥାନକ ଜ୍ୟାମିତିର ପ୍ରତ୍ୟେକଟି ଅବଜେକ୍ଟିଭ କ୍ୱେଶ୍ଚିନ୍କୁ ଆମେ କରିଥିଲେ ଏବଂ କୋଉ ଭଳିଆ ଅବଜେକ୍ଟିଭ କ୍ୱେଶ୍ଚିନ୍ ଆସୁଛି ତାକୁ ମଧ୍ୟ ଦେଖିଥିଲେ। ତ ଆଜି ଆମେ କଣ କରିବା ନା ସ୍ଥାନାଙ୍କ ଜ୍ୟାମିତି ପରେ ସରଳ ସହ ସମୀକରଣ ବିଷୟଟିକୁ ଶେଷ କରିବା। ତ ତାପରେ ଆମେ କଣ କରିପାରିବା ନା ସରଳ ସହ ସମୀକରଣରେ କୋଉ ପ୍ରକାରର ସର୍ଟ କ୍ୱେଶ୍ଚିନ୍ ପଡୁଛି ମୁଁ ତମମାନଙ୍କୁ ଦେଖେଇବି ଏବଂ କିଛିଟା ସଲ୍ୟୁସନ ମଧ୍ୟ କରିଛି ଯୋଉଗୁଡାକ ଏକ୍ସାମ ରେ ବାରମ୍ବାର ଆସୁଛି। ତ ଆଉ ବେଶୀ କିଛି ଡେରି କରିବା ନାହିଁ, କିନ୍ତୁ ତା ପୂର୍ବରୁ କଣ କରିଦଉଛି ନା ତମମାନଙ୍କୁ ସମସ୍ତଙ୍କୁ ୱେଲକମ୍ କରୁଛି। ୱେଲକମ୍ କରିବା ସହିତ ତମମାନଙ୍କୁ ଅନୁରୋଧ କରୁଛି ଯେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ତା ସହିତ ଯଦି କୌଣସି ଭିଡ଼ିଓ ତମେ ବୁଝିବାକୁ ଚାହୁଁଛ ବା କୌଣସି ପାଠ ବୁଝିବାକୁ ଚାହୁଁଛ ତାହେଲେ ପ୍ରିଭିୟସ୍ ଭିଡ଼ିଓ ଗୁଡାକ ଦେଖି ନିଅନ୍ତୁ ଯାଇ ସକ୍ସେସ୍ ଏକାଡେମୀ କ୍ଲାसेସ୍ ୟୁଟ୍ୟୁବରେ ସର୍ଚ୍ଚ ମାରିଦିଅନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ ସେୟାର କମେଣ୍ଟ କରିନିଅନ୍ତୁ ମୋର ସବୁ ଭିଡ଼ିଓ ଗୁଡ଼ିକୁ, ଯାହାଫଳରେ ଅନ୍ୟମାନେ ମଧ୍ୟ କଣ କରିପାରିବେ ଭିଡ଼ିଓଟିକୁ ପଢ଼ିପାରିବେ ବା ଭିଡ଼ିଓଟିକୁ ଶୁଣି ନିଜ ଏକ୍ଜାମରେ ଭଲ ମାର୍କ ଆଣିପାରିବେ। ତ ମହାମାରାଥନର ସେକେଣ୍ଡ ପାର୍ଟରେ ଆମେ କଣ କରିବା ନା ସରଳ ସହ ସମୀକରଣରେ ବିଷୟରେ ଥିବା ଅବଜେକ୍ଟିଭ କ୍ୱେଶ୍ଚିନ୍ ଗୁଡ଼ାକ ଆଜି ଶେଷ କରିବା। ତ ଏକ୍ଜାମର ଷ୍ଟ୍ରାଟେଜି ବିଷୟରେ ମୁଁ ଗୋଟେ ଭିଡ଼ିଓ ବନେଇବି ଯୋଉଟା କି ତମର ଏକ୍ଜାମ ପୂର୍ବରୁ ପ୍ରତ୍ୟେକଟି ସବଜେକ୍ଟ ପାଇଁ ବହୁତ ଉପକାରୀ ହବ। ତ ଦେଖିବା ଆଜିର କ୍ଲାସଟିକୁ ଆଉ ବେଶୀ ଲମ୍ବା କରିବାନି, ଆମେ ଯେତେ ଶୀଘ୍ର ହବ ଆମେ କଣ କରିବା କ୍ଲାସଟିକୁ ଶେଷ କରିବା। ତ ପ୍ରଥମେ ଦେଖିବା ଯେ ଆମ ପାଖରେ ମୁଁ ଯେମିତି ପ୍ରତ୍ୟେକଟି ସୂତ୍ର ମୁଁ ତମମାନଙ୍କ ଆଗରେ ଦେଖଉଥିଲି ଠିକ ସେମିତି ଗୋଟେ ଟେବୁଲ ଆମେ ଦେଖୁଥିଲେ। ତ କଣ ସେ ଟେବୁଲ ଥିଲା ନା ଯେତେବେଳେ a1/a2 ନଟ୍ ଇକ୍ୱାଲ ଟୁ b1/b2 ଇକ୍ୱାଲ କଣ ହଉଥିଲା ଅନନ୍ୟ ସମାଧାନ ହଉଥିଲା। କଣ ହଉଥିଲା ତାର ଅନନ୍ୟ ସମାଧାନ ମାନେ ଗୋଟିଏ ସମାଧାନ ଆସୁଥିଲା। ଆଉ ଗୋଟେ କଣ ଥିଲା ଆମର ସେକେଣ୍ଡ କଣ୍ଡିସନ a1/a2 ଇକ୍ୱାଲ ଟୁ b1/b2 ଇକ୍ୱାଲ ଟୁ c1/c2। ସେତେବେଳେ କଣ ହଉଥିଲା ଅସଂଖ୍ୟ ସମାଧାନ ହଉଥିଲା। କଣ ହଉଥିଲା ଅସଂଖ୍ୟ ସମାଧାନ ହଉଥିଲା। ଏବଂ 3 ନମ୍ବରରେ ଆମର ସର୍ତ୍ତ ଆଉ ଗୋଟେ ଆସିଥିଲା a1/a2 ଇକ୍ୱାଲ ଟୁ b1/b2 ନଟ୍ ଇକ୍ୱାଲ ଟୁ c1/c2। ଏଇ କ୍ଷେତ୍ରରେ କଣ ହଉଥିଲା ନା ସମାଧାନ ସମ୍ଭବ ହଉନଥିଲା ବା ନୋ ସଲ୍ୟୁସନ ବା ଯାହାର କୌଣସି ସମାଧାନ ନଥିଲା। ତ କଣ ହବ ଆମେ ଆକୁ ଯଦି ଜ୍ୟାମିତିକ ପରିପ୍ରକାଶ ମାଧ୍ୟମରେ କହିବା ତାହେଲେ a1/a2 ନଟ୍ ଇକ୍ୱାଲ ଟୁ b1/b2 ଏଇଟା କେଉଁ କ୍ଷେତ୍ରରେ ହଉଥିଲା ନା ଯେତେବେଳେ ଆମର ଦୁଇଟି ଲାଇନ L1 ଆଉ L2 କଣ କରୁଥିଲେ ଗୋଟିଏ ବିନ୍ଦୁରେ ଛେଦ କରୁଥିଲେ ଏବଂ ତାଙ୍କର ଗୋଟିଏ ମାତ୍ର ସଲ୍ୟୁସନ ରହୁଥିଲା କଣ ପାଇଁ ନା ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଥିଲା। ଏବଂ ଯେତେବେଳେ ଆମେ ଦ୍ୱିତୀୟ ସର୍ତ୍ତକୁ ଦେଖିଥିବା a1/a2 ଇକ୍ୱାଲ ଟୁ b1/b2 ଇକ୍ୱାଲ ଟୁ c1/c2 ସେତେବେଳେ ଅସଂଖ୍ୟ ସମାଧାନ କାହିଁକି ଆସୁଥିଲା ନା ସେମାନଙ୍କ ମଧ୍ୟ ଗୋଟିଏ ଲାଇନ ହଉଥିଲା ସେଇଥିରେ କଣ ହଉଥିଲା ଏକ ଓ ଅଭିନ୍ନ ହଉଥିଲା। କଣ ହଉଥିଲା ଦୁଇଟି ସରଳରେଖା କଣ ହଉଥିଲା ଏକ ଓ ଅଭିନ୍ନ ହଉଥିଲା, ଅର୍ଥାତ କଣ ହଉଥିଲା ସେଇ ଗୋଟିଏ ଲାଇନ ଉପରେ ଆଉ ଗୋଟେ ଲାଇନ ଲାଏ କରୁଥିଲା ବା ତା ଉପରେ ପଡି ରହିଥିଲା। ତ କଣ କରୁଥିଲେ ଆର ଅନେକ ଗୁଡିଏ ସାଧାରଣ ବିନ୍ଦୁ ଥିଲା, ତେଣୁ ଏମାନଙ୍କ ମଧ୍ୟରେ କଣ ହଉଥିଲା ଏମାନଙ୍କ ମଧ୍ୟରେ ଅସଂଖ୍ୟ ସାଧାରଣ ବିନ୍ଦୁ ଥିଲା, ତେଣୁ ସେଥିପାଇଁ ସେମାନଙ୍କର ଅସଂଖ୍ୟ ସମାଧାନ ରହୁଥିଲା କାହାର ନା ଦ୍ୱିତୀୟ ସର୍ତ୍ତର। ତ ତୃତୀୟ ସର୍ତ୍ତରେ କଣ ଆସିଲା ନା a1/a2 ଇକ୍ୱାଲ ଟୁ b1/b2 ନଟ୍ ଇକ୍ୱାଲ ଟୁ c1/c2। ତ ଏଇ କ୍ଷେତ୍ରରେ କଣ ରହୁଥିଲା ନା ଆମ ଦୁଇଟି ଯାକ ସରଳ ରେଖା କଣ ହଉଥିଲା ପରସ୍ପର ସମାନ୍ତର ରହୁଥିଲା ବା ପାରାଲାଲ ହେଇକି ରହୁଥିଲା, ଯାହା ଫଳରେ ସେମାନଙ୍କ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ନଥିଲା ଏବଂ ପରେ ସେମାନେ ଭବିଷ୍ୟତରେ କେବେ ଆଗରେ କେବେ ଛେଦ କରିବେ ସେଇଟା ବି କିଛି ମାନେ ନାହିଁ, କାହିଁକି ନା ସେମାନେ ସମାନ୍ତର ଅଛି ସେମାନଙ୍କ ମଧ୍ୟରେ ଦୁଇଟି ସାଧାରଣ ବିନ୍ଦୁ ମଧ୍ୟରେ କଣ ରହିବ ଦୂରତା ସେମାନଙ୍କର ସମାନ ରହିବ ସବୁଠି। ତ ସେଥିଲାଗି କଣ ହବ ନା ସେଠାରେ କୌଣସି ପ୍ରକାର ସମାଧାନ ସମ୍ଭବ ହେବ ନାହିଁ ବା ଅସମ୍ଭବ ସମାଧାନ। ତ ଆମେ କଣ କରୁଥିଲେ ଏଇ ତିନୋଟି ସୂତ୍ରକୁ ନେଇ କଣ କରୁଥିଲେ ପ୍ରତ୍ୟେକଟି କ୍ୱେଶ୍ଚିନ୍ କରୁଥିଲେ 1A ର ଏକ୍ସରସାଇଜ 1A ର। ଏବଂ ତାପରେ କଣ କରିଥିଲେ ମୁଁ ତମକୁ ଏକ୍ସରସାଇଜ 1A କଲା ସମୟରେ ମୁଁ କଣ କରିଥିଲି ନା ତମକୁ 1 ନମ୍ବର କ୍ୱେଶ୍ଚିନ୍ କିପରି ଭାବରେ ଯୋଉ x ର ଭାଲ୍ୟୁ y ର ଭାଲ୍ୟୁ କଣ କରୁଥିଲେ ନା ତାକୁ ଆମେ ତା ଜାଗାରେ ପୁଟ୍ କରୁଥିଲେ ସମୀକରଣରେ ପକଉଥିଲେ x ର ମୂଲ୍ୟକୁ ଏବଂ y ର ମୂଲ୍ୟକୁ। ଠିକ ସେମିତି ଭାବରେ ଆମର କଣ କରିବାର ଅଛି ନା ବାକି ଅବଜେକ୍ଟିଭ ମଧ୍ୟ ସେମିତି କରିବାର ଅଛି। ଆଉ ଯେମିତି t ଗୋଟେ ଥିଲା k ଇଜ ଟୁ m ବା k ଅନୁପାତ m ସେଇଭଳିଆ କ୍ୱେଶ୍ଚିନ୍ ମଧ୍ୟ ତମେ ଦେଖିବାକୁ ପାଇବ ଏଇ ଭିଡିଓରେ ଏବଂ ଏକ୍ଜାମ ରେ ମଧ୍ୟ ଦେଖିବାକୁ ପାଇବ। ତ ତମମାନଙ୍କୁ ମୁଁ ବେଶୀ କିଛି ଡେରି କରିବିନି, ତମକୁ କେବଳ କଣ କରିବାକୁ ପଡିବ ନା ଏଇ ତିନୋଟି ଯାକ ସର୍ତ୍ତକୁ ମନେ ରଖିବାକୁ ପଡିବ ଏବଂ ସେମାନଙ୍କ ମଧ୍ୟରେ ରିଲେସନକୁ ମନେ ରଖିବାକୁ ପଡିବ। ଯାହା ଫଳରେ ତମେ କଣ କରିପାରିବ ଏକ୍ଜାମ ରେ ଏଇଥରୁ ଗୋଟିଏ ମାର୍କ ଆସିବାର ଚାନ୍ସେସ୍ ବହୁତ ଅଧିକ। ମୁଁ ଥୟ କହିଦଉଛି ଏଇ ତିନୋଟି ସର୍ତ୍ତ ମାଧ୍ୟମରୁ କଣ ହବ ଗୋଟିଏ ସର୍ତ୍ତ ତମ ପାଖରେ ପଡିବ କୋଶ୍ଚିନ୍, ତ ସେଇ ଅନୁସାରେ ତମେ ଆନ୍ସର ଦେଇପାରିବ। ତ ଦେଖିବା ଆମେ କଣ ଅଛି ନା ପ୍ରଥମ କୋଶ୍ଚିନ୍ ଅଛି ନା 9x ପ୍ଲସ୍ y ପ୍ଲସ୍ 12 ଇକ୍ୱାଲ ଟୁ 0 18x ପ୍ଲସ୍ ky ପ୍ଲସ୍ 24 ଇକ୍ୱାଲ ଟୁ 0 ସହ ସମୀକରଣ ଦ୍ୱୟ କଣ ହଉଥିଲା ନା ସଙ୍ଗତ ଓ ନିର୍ଭରଶୀଳ ହଉଥିଲା। ତ ଏଇଗୁଡାକ ମଧ୍ୟ ତମକୁ ମନେ ରଖିବାକୁ ପଡିବ ସଙ୍ଗତ ଓ ନିର୍ଭରଶୀଳ ଅସଙ୍ଗତ କୋଉଟା ଆଉ ଅନନ୍ୟ ସମାଧାନ ବା
ଅନନ୍ୟ ସମାଧାନ କୋଉଟା? ତ ତମେ କେମିତି ମନେ ରଖିବ? ନା ଯୋଉଟା କେତେବେଳେ ଅସମ୍ଭବ ସମାଧାନ ହବ ତାହେଲେ ସେମାନେ କଣ ହେବେ? ଅସଙ୍ଗତ ହେବେ। କଣ ହେବେ? ଅସଙ୍ଗତ ହେବେ। ଆଉ ଯୋଉମାନେ ଅସଂଖ୍ୟ ସମାଧାନ ଦେବେ ସେମାନେ କଣ ହେବେ? ସଙ୍ଗତ ଓ ନିର୍ଭରଶୀଳ ହେବେ। ସେମାନଙ୍କ ବିନ୍ଦୁ ଗୁଡିକ ବା ସେମାନଙ୍କ ସମାଧାନ ଗୁଡିକ କଣ ହୋଇଥାନ୍ତି? ପରସ୍ପର ନିର୍ଭରଶୀଳ ହୋଇଥାନ୍ତି। ତ ତାପରେ ଅନନ୍ୟ ସମାଧାନ କଣ ହୋଇଥାଏ? ନା ତାର ସ୍ୱତନ୍ତ୍ର ସମାଧାନ ହୋଇଥାଏ। କଣ ହୋଇଥାଏ? ସ୍ୱତନ୍ତ୍ର ସମାଧାନ ହୋଇଥାଏ ବା ତାର ଗୋଟିଏ ସମାଧାନ ଥାଏ, ତେଣୁ ସେଇଟା କଣ ହୋଇଥାଏ? ୟୁନିକ୍ ବା ସ୍ୱତନ୍ତ୍ର ହୋଇଥାଏ। ତାପରେ ଏଠି ଦେଖ, ସଙ୍ଗତ ନିର୍ଭରଶୀଳ ଦେଲା ମାନେ ଆମେ କଣ ବୁଝିବା? ନା ସଙ୍ଗତ ନିର୍ଭରଶୀଳ ଦେଇଛି ଯେହେତୁ, ତ ଆମେ ତାକୁ କଣ ବୁଝିବା? ଅସଂଖ୍ୟ ସମାଧାନ ବୁଝିବା। ତ ଅସଂଖ୍ୟ ସମାଧାନ ବୁଝିଲେ କଣ ହବ? ଆମ ପାଖରେ ସୂତ୍ର ଅଛି ଯେ a1/a2 ଇକ୍ୱାଲ ଟୁ b1/b2 ଇକ୍ୱାଲ ଟୁ c1/c2। ତେଣୁ ଆମେ କଣ କରିବା? ତାକୁ ସୂତ୍ରରେ ପକେଇଦବା, ଯାହା ଫଳରେ କଣ ହବ? ଆମ ଦୁଇଟି ଯାକ ଭାଲ୍ୟୁ ଆସିଯିବ। ନା a1 ହେଲା 9, a2 ହେଇଗଲା 18, b1 ହେଲା 1, b2 ହେଲା k, ଏବଂ ତା ସହିତ c1 ହବ 12 ଏବଂ c2 24। ଆମେ ଜାଣିଛେ ତିନୋଟି ଯାକ ଇକ୍ୱାଲ କରିବା, ତାହେଲେ କଣ କରିପାରିବା? ଆମେ ଏଇ ଦିଟାକୁ ମଧ୍ୟ ଇକ୍ୱାଲ କରିପାରିବା ଏବଂ ଏଇ ଦିଟାକୁ ମଧ୍ୟ ଇକ୍ୱାଲ କରିବା। ଯଦି ମୁଁ ଏଇ ଦିଟାକୁ ଇକ୍ୱାଲ ନେଇଗଲି, ତାହେଲେ କଣ ହେଇଗଲା? 9/18 ଇକ୍ୱାଲ ଟୁ 1/k, ତାହେଲେ କଣ ହେଇଗଲା? 9k ଇକ୍ୱାଲ ଟୁ କଣ ହେଲା? 18। ତ ବଜ୍ର ଗୁଣନ ଆମେ କରିଦେଲେ। ତାପରେ ଆମେ ବାହାର କରିବା, ଉଭୟ ପାର୍ଶ୍ୱ ଯଦି 9 ଡିଭାଇଡ କରିଦବା, ତାହେଲେ କଣ ପାଇଯିବା? k ଇକ୍ୱାଲ ଟୁ 2। ତ k ର ଭାଲ୍ୟୁ କଣ ହେଇଯିବ? ଆମର k ର ଭାଲ୍ୟୁ 2 ହେଇଯିବ। ତ ଯେତିକି ବି ଆମର ଅଛି କଣ, ସରଳ ସହ ସମୀକରଣ ଗୁଡାକ ଯଦି ସଙ୍ଗତ ନିର୍ଭରଶୀଳ ବା ଅସଂଖ୍ୟ ସମାଧାନ ଥାନ୍ତି, ତାହେଲେ ସେମାନଙ୍କର କଣ ହବ? ଏଇ ସାଧାରଣ ଉତ୍ତରଟି ଏହିପରି ଭାବରେ ବାହାରିବ, ଯେମିତି କି a1/a2 ଇକ୍ୱାଲ ଟୁ b1/b2 ଇକ୍ୱାଲ ଟୁ c1/c2। ତ ମୁଁ ତମମାନଙ୍କୁ ଦେଖେଇ ଦଉଛି କେଉଁ ଗୁଡାକ ସବୁ ଆମର ଅସଂଖ୍ୟ ସମାଧାନ ରହିଛି, ସେ ଅନୁସାରେ ତମେ ଦେଖିବ। ତ ମୁଁ କହିଦଉଛି କୋଉଟା କୋଉଟା ତମର ଦେଖ। ଏଇଠି ଗୋଟେ କ୍ୱେଶ୍ଚିନ୍ ଆସିଲା ଆମର 8 ନମ୍ବର କ୍ୱେଶ୍ଚିନ୍। ନା t ର କେଉଁ ମାନ ପାଇଁ tx plus 3y equal to 0, 3x plus 2y equal to 0 ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ। ତେଣୁ ଅସଂଖ୍ୟ ସମାଧାନ ଯେହେତୁ ସମାନ ହବ, ତାର ସମ୍ଭବ ହବ, ତାହେଲେ କଣ ହେଇଯିବ? a1/a2 equal to b1/b2 equal to କଣ ହେଇଯିବ? c1/c2। ତ ତାପରେ ତମେ କଣ କରିପାରିବ? ଏଇଠି ମୁଁ ଯେମିତି ତମମାନଙ୍କୁ ବୁଝିବାକୁ ଚେଷ୍ଟା କରିଛି, କଣ ଦେଇଛି? ନା tx plus 3y equal to 0, 3x plus 2y equal to 0। ତାହେଲେ ଦୁଇଟି ସମୀକରଣ ଆମେ ପାଇଗଲେ। ତାହେଲେ ଆମେ କଣ କରିବା? ସର୍ତ୍ତ ହେଲା ଆମର କଣ? ଅସଂଖ୍ୟ ସମାଧାନ। ତେଣୁ କଣ କରିବା? ନା a1/a2 b1/b2 equal to c1/c2। ତ ଏ ଅନୁସାରେ ଆମେ ଯଦି ପକେଇବା, ତାହେଲେ କଣ ହେଇଯିବ ଆମର? ନା ଅ, ଯେମିତି କି a1 ଜାଗାରେ କଣ ପକେଇବା? t ପକେଇବା ଏବଂ a2 ଜାଗାରେ କଣ ପକେଇବା? 3 ପକେଇବା। b2 ଜାଗାରେ 3 ଏବଂ b1 ଜାଗାରେ 3, b2 ଜାଗାରେ t। ତ ତମମାନଙ୍କୁ ମୁଁ ଏମିତି ଶିଖେଇ ଦେଇଛି ଯେ a1 କୋଉଟା, a2 କୋଉଟା, b1 କୋଉଟା, b2 କୋଉଟା, c1 ଆଉ c2 କୋଉଟା, ତମେ ଜାଣିଛ ଭଲ ଭାବରେ। ତ ତାପରେ କଣ ହେଇଯିବ? ନା t/3 equal to 3/t। ତାହେଲେ କଣ ହେଇଯିବ? ବଜ୍ର ଗୁଣନ ଯଦି ଆମେ କରିଦବା, ପ୍ରଥମ ଭଗ୍ନାଂଶର ଲବକୁ ଦ୍ୱିତୀୟ ଭଗ୍ନାଂଶର ହର ଏବଂ ଦ୍ୱିତୀୟ ଭଗ୍ନାଂଶର ଲବକୁ ପ୍ରଥମ ଭଗ୍ନାଂଶର ହର। ତ ଏହିପରି ଭାବରେ ମୁଁ ତମମାନଙ୍କୁ ବୁଝାଇଥିଲି। ତେଣୁ କଣ ହେଇଯିବ? ଟି ସ୍କୋୟାର ଇକ୍ୱାଲ କଣ ହେଇଯିବ? 9 ହେଇଯିବ। ଯେତେବେଳେ ଆମେ କଣ କରୁଛେ? ନା ବର୍ଗମୂଳ କାଢୁଛେ ବା ସ୍କୋୟାର ରୁଟ୍ କାଢୁଛେ, ସେତେବେଳେ କଣ ହବ? ତାର ଦୁଇଟି ଆନ୍ସର ରହିବ, ଯେମିତି କି ପ୍ଲସ୍ ଅର ମାଇନସ୍ ରୁଟ୍ ଓଭର 9। ତେଣୁ ରୁଟ୍ ଓଭର 9 ହେଲେ କେତେ ହବ? ଆମେ ଜାଣିଛେ ଯେ ପ୍ଲସ୍ ଅର -3। ତେଣୁ ଏହିପରି ଭାବରେ କଣ ହେଇପାରିବ? ନା ଆମର 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଯିବ କେତେ? ପ୍ଲସ୍ ଅର -3। ତାପରେ ଆସିଲା କଣ? ଅସଂଖ୍ୟ ସମାଧାନ। ଏଇଠି ପୁଣି ଗୋଟେ ଅଛି 11 ନମ୍ବର କ୍ୱେଶ୍ଚିନ୍। ତେଣୁ 11 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? ନା k ର କେଉଁ ମାନ ପାଇଁ 7x minus y minus 5 equal to 0, 21x minus 3y minus k equal to 0। ଏଇ କ୍ୱେଶ୍ଚିନ୍ ଟା ଆମେ କରିଥିଲେ ଏକ୍ସରସାଇଜ ରେ। ତେଣୁ ଏଇଟା କଣ ହେଇଯିବ? 5/k equal to କଣ ହେଇଯିବ? 1/3। ତେଣୁ କଣ ହେଇଯିବ? 1/3 equal to କଣ ହେଇଯିବ? 5/k ହେଇଯିବ। କାହିଁକି ନା ମୁଁ ଉଭୟ ପାର୍ଶ୍ୱରେ କଣ କରିଛି? ମାଇନସ୍ ମାଇନସ୍ କମନ୍ ନେଇ କାଟି ଦେଇଛି। ତେଣୁ କଣ ହେଇଯିବ? ଏଠି ଯଦି k କୁ 1 ଗୁଣି ଦେଲେ କଣ ହେଲା? k ଏବଂ 5 ଗୁଣନ 3 ହେଇଗଲେ କେତେ ହେଲା? 15। ତେଣୁ k ର ମାନ କେତେ ହବ? 15 ହେଲେ ଯାଇ ଏଇଟା କଣ ହବ? ଅସଂଖ୍ୟ ସମାଧାନ ହବ। ଠିକ ସେମିତି ଆମର କଣ ରହିଛି? ଆଉ କ୍ୱେଶ୍ଚିନ୍ ମୁଁ ତମକୁ ଦେଖିକି କହୁଛି କଣ ଅଛି ଆମର। ଅସଂଖ୍ୟ ସମାଧାନ। ଏଇଠି k ର ମାନ କଣ ହେଲେ ଏଇଟାର କେତେ ଭାଲ୍ୟୁ ହବ? ନା k ର ମାନ କେତେ ହେଲେ x plus ky equal to 2, 4x plus 12y equal to 8 ହେଲେ ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ହବ। ତ ଏଇ କ୍ଷେତ୍ରରେ କଣ ହବ? ନା ଏଠି a1 କେତେ ଅଛି? 1/4, k ତାପରେ a1/a2 ହେଲା 1/4 ଏବଂ ତା ସହିତ କଣ ରହିଲା? 1/4, ତା ଉପରେ b1/b2 କଣ ହେଲା ଆମର? k/12। କଣ ଦେଇଥିଲା? k/12। ତାହେଲେ ଆମେ କଣ କରିପାରିବା?
ଫୋର୍ କେ ଇକ୍ୱାଲ୍ ଟୁ କଣ ହେଇଗଲା 12 ହେଇଯିବ, ତେଣୁ କଣ ହେଇଯିବ କେ ର ଭାଲ୍ୟୁ କଣ ହେଇଯିବ? ଆରେ ବଜ୍ର ଗଣନ କଲେ କଣ ହେଇଯିବ? 4k ଇକ୍ୱାଲ୍ ଟୁ 12, ତେଣୁ କେ ର ଭାଲ୍ୟୁ କଣ ହେଇଯିବ? 12/4 କଣ ହେଇଗଲା? 12/4, ତାହେଲେ କେ ର କେଉଁ ମାନ ହବ? ନା କେ ର ଭାଲ୍ୟୁ ଯଦି 3 ହବ ତାହେଲେ ଏଟାର କଣ ହବ? ଅସଂଖ୍ୟ ସମାଧାନ ହବ। କଣ ହବ? ଅସଂଖ୍ୟ ସମାଧାନ ହବ। ବୁଝିହେଲା ତ? ତ ନେକ୍ସଟ କଣ ଦେଖିବା ନା ଦେଖ ମୁଁ କହିଦଉଛି କୋଉଟା କୋଉଟା ତମର ଅସଂଖ୍ୟ ସମାଧାନ ଅଛି, ତମେ ସେ ଅନୁସାରେ କଣ କରିପାରିବ? କୋଶ୍ଚିନ୍ ଗୁଡାକ କରିପାରିବ। ତ ଆମର ଯେମିତି ଗଲା ଗୋଟେ କୋଶ୍ଚିନ୍ ଗଲା ହାରି, ଆ, ମୁଁ ତମମାନଙ୍କ ପାଖରେ ତିନୋଟି କୋଶ୍ଚିନ୍ କରିନେଲି, ଠିକ ସେମିତି ତମେ କଣ କରିପାରିବ? ବାକି ଯେତେକ ଅଛି କୋଶ୍ଚିନ୍ ରେ ଏଠି ଆମର କଣ ନା ଅ, ଆମର ଯେତିକି ବି କୋଶ୍ଚିନ୍ ଅଛି ଅସଂଖ୍ୟ ସମାଧାନ, ତମେ କଣ କରିପାରିବ? ତାକୁ ସହଜରେ କରିପାରିବ। ତ ଆମେ କଣ କରିବା? ପୁଣି ଥରେ ଫାଷ୍ଟ କୁ ଯିବାରେ, କଣ ଅଛି ଆମର ସେକେଣ୍ଡ କୋଶ୍ଚିନ୍? ନା ଆମର ଥିଲା ଯେ 3x ପ୍ଲସ୍ 4y ଇକ୍ୱାଲ୍ ଟୁ 10 ହେଲେ 2x ମାଇନସ୍ 2y ଇକ୍ୱାଲ୍ ଟୁ 3 ହେଲେ ସହସମୀକରଣର ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ପାଇଁ କଣ କରିବାକୁ ପଡିବ? ତ ପ୍ରଥମେ ଆମେ କଣ କରୁଥିଲେ ନା ପ୍ରତିକଳ୍ପନରେ କଣ କରୁଥିଲେ? x ର ମୂଲ୍ୟ କିମ୍ବା y ର ମୂଲ୍ୟ ବାହାର କରୁଥିଲେ ଏବଂ ତାପରେ ସେଇ y ର ମୂଲ୍ୟ ବା x ର ମୂଲ୍ୟ କଣ କରୁଥିଲେ? ଆଉ ଗୋଟେ ସମୀକରଣରେ ପୁଟ୍ କରୁଥିଲେ। ଆମେ କଣ କରିବା ନା ଗୋଟେ ଅଜ୍ଞାତ ରାଶିକୁ ବାହାର କରିବା, ତେଣୁ କଣ କରିବା? ମନେକର ଏଠି ଆମେ ଅପସନ ଗୁଡାକ ପଢିବା। ତ ପ୍ରଥମେ ସଦାବେଳେ କଣ କରିବ ନା କୋଶ୍ଚିନ୍ ପଢି ସାରିଲା ପରେ ପ୍ରଥମ ଷ୍ଟେପ୍ ହେଲା କୋଶ୍ଚିନ୍ କୁ ଦିଥର ପଢିବ। ପ୍ରଥମ ଥର ବହୁତ ସ୍ପିଡ୍ ରେ ପଢି ନବ। ଦ୍ଵିତୀୟ ଥର କଣ କରିବ? ଧୀରେ ଧୀରେ ବୁଝିବାକୁ ଚେଷ୍ଟା କରିବ। ତାପରେ 2 ନମ୍ବର ଷ୍ଟେପ୍ ହଉଛି ଆମର କଣ ନା ଅପସନ ଗୁଡାକୁ ଦିଥର ପଢିବ। ତ ଅପସନ ଗୁଡାକୁ ଦିଥର ପଢିବ, ଭଲ ଭାବରେ ଅପସନ ପଢିବ। କୋଶ୍ଚିନ୍ କୁ ଦିଥର ପ୍ରଥମ ଥର ପାଇଁ ପଢିବ ବହୁତ ସ୍ପିଡ୍ ରେ, ଏବଂ ତାପରେ କଣ କରିବ? ଦ୍ଵିତୀୟ ଥର କଣ କରିବ? ତାକୁ ବୁଝିବାକୁ ଚେଷ୍ଟା କରିବ। ତାପରେ ଅପସନ ଗୁଡାକୁ ଭଲ ଭାବରେ ପଢିବ। ତେଣୁ ଅପସନ କୁ ବୁଝି ସାରିଲା ପରେ ତମେ ଅପସନ କୁ ଦେଖିକି ଆନ୍ସର ତିଆରି କରିପାରିବ। ଯେମିତି ମୁଁ କହିଲି ତମକୁ କଣ ପାରିବ? ଗୋଟେ ଅଜ୍ଞାତ ରାଶିକୁ ରଖିକି ଆଉ ଗୋଟେ ଅଜ୍ଞାତ ରାଶିକୁ ବାହାର କରିହବ। ଠିକ ସେମିତି ଏଠି ଆମେ କଣ କରିବା ନା ଆମେ ଖୋଜିବା ଯାହା କହିଲେ ଗୋଟେ, ତେଣୁ କଣ ଦେଇଛି? ଅପସନ ଦେଇଛି ନା ପ୍ରଥମ ସମୀକରଣକୁ 2 ଦ୍ୱାରା ଏବଂ ଦ୍ୱିତୀୟ ସମୀକରଣକୁ 3 ଦ୍ୱାରା ଗୁଣନ କରିବା। ତମେ ଏ କଥା ଜାଣିଛ ଯେ ଆମେ ଯେତେବେଳେ ସମାନ କରିକି ଗୋଟିଏ ଅଜ୍ଞାତ ରାଶି କାଟୁଥିଲେ ସେଇଟା କେବଳ କୋଉଥିରେ ହଉଥିଲା ନା ଅପସାରଣ ପଦ୍ଧତିରେ ହଉଥିଲା। ତ ତେଣୁ ଏଠି ଆମର କୌଣସି ପ୍ରକାର ଅପସାରଣ ପଦ୍ଧତି ସହିତ ସମ୍ପର୍କ ନାହିଁ, କାହିଁକି ନା ସେ ଦେଇଛି ଆମକୁ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ପାଇଁ କଣ କରିବା। ତାପରେ ବି ଅପସନ ଦେଲା କଣ? ପ୍ରଥମ ସମୀକରଣରେ x ର ମୂଲ୍ୟ ନିର୍ଣ୍ଣୟ କରି ଦ୍ୱିତୀୟ ସମୀକରଣରେ ଲେଖିବା। ଏଇଟା ହଉଛି ଆମର ଆନ୍ସର। କଣ ହବ? ଏଇଟା ବି ନମ୍ବର ଆନ୍ସର ହଉଛି ଆମର ଆନ୍ସର ହବ। କାହିଁକି ନା ଯେତେବେଳେ ଆମେ କଣ କରୁଥିଲେ? y ର ଭାଲ୍ୟୁ କାଢୁଥିଲେ, କିନ୍ତୁ ଏଠି ଆମକୁ କଣ ଦେଇଛି ନା ଆମକୁ ସିଏ y ର ଭାଲ୍ୟୁ କାଢିବାକୁ ଆମକୁ ସେ ଷ୍ଟେପ୍ ଶିଖେଇନି। ସିଏ କହିଛି ଯେ ଗୋଟିଏ ଅଜ୍ଞାତ ରାଶିର କାଢିବାର ଅଛି। ତେଣୁ ସେଠି ଆମେ ଗୋଟେ ଅଜ୍ଞାତ ରାଶିରେ ବହିରେ ଦେଇ ଦେଇଥିଲା y ର କାଢିଥିଲେ, ଠିକ ସେମିତି ଆମେ କଣ କରିପାରିବା ନା ଏଠି x ର ବି କାଢି ପାରିବା। ତ କୌଣସି ପ୍ରକାର ଅସୁବିଧା ନାହିଁ। ତମେ ଯଦି ଏକ୍ସାମ ରେ କଣ କରିପାରିବ ନା x ର କାଢିକି ଗୋଟେ ସମୀକରଣ ଦ୍ୱିତୀୟ ସମୀକରଣରେ ପୁଟ୍ କରିବ, ବା କଣ କରିପାରିବ? ପ୍ରଥମ ସମୀକରଣ y ର ମୂଲ୍ୟ ଆଉ y ର ମୂଲ୍ୟ କାଢିକି କଣ କରିବ? ଦ୍ୱିତୀୟ ସମୀକରଣରେ ପୁଟ୍ କରିପାରିବ। ଏଥିରେ କୌଣସି ଅସୁବିଧା ନାହିଁ। ଜଣକୁ ରଖିକି ଜଣକୁ କାଢିବ ଏବଂ ତାକୁ ତା ରେସ୍ପେକ୍ଟିଭ ରେ ପକେଇବ। ତାପରେ 3 ନମ୍ବର କ୍ୱେଶ୍ଚିନ୍ କଣ ଆସିଲା ନା x ପ୍ଲସ୍ y ଆଉ x ମାଇନସ୍ y ମଧ୍ୟରେ କଣ ହବ? ସମୀକରଣର ଦ୍ୱୟର ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ? ତ ଏଇ କ୍ଷେତ୍ରରେ ତମେ କଣ କରିବ ନା ଦୁଇଟି ଟେବୁଲ ବନେଇଦବ। କଣ କରିଦବ? ଦୁଇଟି ଟେବୁଲ ବନେଇଦବ। ଯେମିତି କି ମୁଁ ଏଠି ବନେଇ ଦେଇଛି ସମୀକରଣ 1 ପାଇଁ କଣ କରିଛି ନା x ପ୍ଲସ୍ y ଇକ୍ୱାଲ୍ ଟୁ 0, ତେଣୁ x ଇକ୍ୱାଲ୍ ଟୁ କଣ ହେଇଯିବ? ମାଇନସ୍ y ହେଇଯିବ। କଣ ହେଇଯିବ? x ପ୍ଲସ୍ y ଇକ୍ୱାଲ୍ ଟୁ 0, ତେଣୁ କଣ ହେଇଯିବ? ପ୍ଲସ୍ y ଟା ଏପଟକୁ ଆସିଲେ କଣ ହେଇଯିବ? ମାଇନସ୍ y ହେଇଯିବ। ତେଣୁ ମାଇନସ୍ y ହେଇଗଲେ ମାଇନସ୍ ୱାଇ ହେଇଗଲେ କଣ ହେଇଯିବ? ଯଦି ଆମେ 1 ନଉଛେ ସେଠି କଣ ହେଇଯିବ? -1 ହେଇଯିବ। ଯଦି ଆମେ 0 ନଉଛେ 0 ହେଇଯିବ। ଯଦି ଆମେ x ଭାଲ୍ୟୁ 2 ନେଇଯାଉଛେ y ର ଭାଲ୍ୟୁ କଣ ହେଇଯିବ? ସରି, ଭୁଲ ହେଇଯାଇଛି ବୋଧହୁଏ। ଯଦି ଆମେ ଆକୁ ଆମେ ନେଇଯାଉଛୁ y କୁ 1 ନେଇଯାଉଛୁ, ତାହେଲେ x ର ଭାଲ୍ୟୁ କଣ ହେଇଯିବ? -1 ହେଇଯିବ। ଯଦି y ର ଭାଲ୍ୟୁ 2 ନେଉଛେ ତାହେଲେ x ର ଭାଲ୍ୟୁ କଣ ହେଇଯିବ? -2 ହେଇଯିବ। ଏବଂ ସେଇପରି ଭାବରେ ଯଦି ଆମେ y ର ଭାଲ୍ୟୁ କଣ ନେଇଯିବା? n ନେଇଯିବା, ତାହେଲେ କଣ ହେଇଯିବ? x ର ଭାଲ୍ୟୁ -n ହେଇଯିବ। ଯଦି ଆମେ 0 ନବା, ସିଏ କଣ হবে? ଉଭୟ 0 হবে, କାହିଁକି ନା 0 ଏକ ସ୍ୱତନ୍ତ୍ର ସଂଖ୍ୟା। ତ ତାପରେ ଆମେ କଣ କଲେ? ସମୀକରଣ 2 ପାଇଁ ଆମେ ବାହାର କଲେ, ତେଣୁ x ମାଇନସ୍ y ଇକ୍ୱାଲ୍ ଟୁ 0, ତେଣୁ x ମାଇନସ୍ y ଇକ୍ୱାଲ୍ ଟୁ 0 ହେଲେ କଣ ହେଇଯିବ? ଏଠି ମାଇନସ୍ y ଟା କଣ ହେଇଗଲା? ପ୍ଲସ୍ ହେଇଗଲା। ତେଣୁ x ଇକ୍ୱାଲ୍ ଟୁ y ହେଇଗଲା। ତେଣୁ x ର ଭାଲ୍ୟୁ ଯଦି ଆମେ 1 ନବା, y ର ଭାଲ୍ୟୁ ମଧ୍ୟ ସେଇ 1 ହବ। x ର ଭାଲ୍ୟୁ ଯଦି ଆମେ 2 ନବା, ତାହେଲେ y ର ଭାଲ୍ୟୁ 2 ହେବ। x ର ଭାଲ୍ୟୁ 3 ହେଲେ y ର ଭାଲ୍ୟୁ ମଧ୍ୟ 3 ହବ। ଏବଂ ଏହିପରି ଭାବରେ ଆମେ n ପର୍ଯ୍ୟନ୍ତ ଯାଇପାରିବା। ତେଣୁ 0 ଯଦି x ର ଭାଲ୍ୟୁ 0 ନେଇଯିବା, ତାହେଲେ y ର ଭାଲ୍ୟୁ ମଧ୍ୟ 0 ହେଇଯିବ। ତେଣୁ ଉଭୟରେ ଆମେ କଣ ଦେଖିଲେ ନା 0 0 ପଏଣ୍ଟ ଟା କଣ ହେଲା? ସାଧାରଣ ବିନ୍ଦୁ ହୋଇ ରହିଲା। ଏବଂ ତା ସହିତ କଣ ରହିଲା? ସମୀକରଣ ଦ୍ୱୟ କଣ କରିବେ? 0 0 ବିନ୍ଦୁରେ କଣ କରିବେ? ପରସ୍ପରକୁ ଛେଦ କରିବେ। କଣ କରିବେ? ପରସ୍ପରକୁ ଛେଦ କରିବେ। ତ ଏହିପରି ଭାବରେ ଆମେ କଣ ପାଇଗଲେ?
ଏହିପରି ଭାବରେ ଆମେ ଆମ ଉତ୍ତର ପାଇଗଲେ ନା କେଉଁ ଭିତରେ ପରସ୍ପର ଛେଦ କରିବେ ନା ଡି ଅପସନ ଅଛି ଆମର ଆନ୍ସର 0 0। ତାପରେ କଣ ଦେଲା ଠିକ ସେମିତି x ପ୍ଲସ ୱାଇ ଇକ୍ୱାଲ ଟୁ 0 ଏବଂ x ମାଇନସ ୱାଇ ମାଇନସ 4 ଇକ୍ୱାଲ ଟୁ 0 ହେଲେ ସମୀକରଣ ଦ୍ୱୟର ସମାଧାନଟି କେତେ? ତ ସମୀକରଣ ଦ୍ୱୟର ସମାଧାନଟା ବାହାର କରିବା ପାଇଁ ଆମେ କଣ କରିପାରିବା ନା ସମୀକରଣ ପାଇଁ ଆମେ ଯେମିତି କି x କୁ କଣ କରିବା x ପ୍ଲସ ୱାଇ ରେ କଣ ହେଇଯିବ x ପ୍ଲସ ୱାଇ ଇକ୍ୱାଲ ଟୁ 0 ହଉଥିଲା ତେଣୁ x ଜାଗାରେ ଆମେ କଣ କରିବା x ପ୍ଲସ ୱାଇ ଜାଗାରେ ଆମେ କଣ ରଖିବା x ଇକ୍ୱାଲ ଟୁ ମାଇନସ ୱାଇ ଆମେ କରିପାରିବା। ତେଣୁ ଏ ଯୋଉ x ର ଭାଲ୍ୟୁ ବାହାର କଲେ ତାକୁ ଆମେ କଣ କରିବା ସମୀକରଣ 2 ରେ ପୁଟ୍ କରିବା। ତେଣୁ ସମୀକରଣ 2 ରେ ପୁଟ୍ କଲେ କଣ ହେଇଯିବ ମାଇନସ ୱାଇ ମାଇନସ 4 ହେଇଯିବ ତେଣୁ ମାଇନସ 2y ଇକ୍ୱାଲ ଟୁ କଣ ହେଇଯିବ ମାଇନସ 4 ଟା ଆର ପଟକୁ ଗଲେ ପ୍ଲସ 4 ହେଇଯିବ ତେଣୁ y ର ଭାଲ୍ୟୁ କଣ ହେଇଯିବ 4/-2 ହେଇଗଲେ କଣ ହେଇଯିବ -2 ଆନ୍ସର ଆସିଯିବ। ତ ତମ ଅପସନ ରେ କଣ ଅଛି ନା ତମେ ଦେଖିବ -2 y ର ଭାଲ୍ୟୁ କଣ ଅଛି -2 କୋଉଠି ଅଛି ତମେ ଯଦି ଦେଖିବ ବାକି ଦିଟାଙ୍କ ନାହିଁ ତମର ପ୍ରଥମରୁ କଣ ହେଇଗଲା ତମ ପ୍ରଥମ ଅପସନ ଦିଟା କଣ ହେଇଗଲା କଟିଗଲା। ତାପରେ ଆମେ ଦେଖିଲେ ଯେ x ପ୍ଲସ ୱାଇ ଇକ୍ୱାଲ ଟୁ 0 ତେଣୁ y ର ଭାଲ୍ୟୁ ଯଦି -2 ତାହେଲେ x ର ଭାଲ୍ୟୁ କଣ ହେଇଥିବ ନିହାତି 2 ହେଇଥିବ କାହିଁକି ନା 2 - 2 ହେଲେ ଯାଇ କଣ ହବ ଆମର ସର 0 ହିଁ ଆସିବ। ତେଣୁ ଆମର ଉତ୍ତର କଣ ହେଇଯିବ ଉତ୍ତର ହେଇଯିବ ଆମର ଉତ୍ତର ହେଇଯିବ 2 - 2 ହଉଛି ଆମର ସମାଧାନ ହଉଛି କାହାର 2 - 2 ହେଲା x ପ୍ଲସ ୱାଇ ଇକ୍ୱାଲ ଟୁ 0 ଏବଂ x ମାଇନସ ୱାଇ ମାଇନସ 4 ଇକ୍ୱାଲ ଟୁ 0 ର ସମାଧାନ। ଠିକ ସେମିତି ସହ ସମୀକରଣରେ କେତୋଟି ସମାଧାନ ଅଛି ତ ଏଇ କ୍ଷେତ୍ରରେ କଣ କରିବ ନା a1/a2 b1/b2 ଇକ୍ୱାଲ ଟୁ ସରି c1/c2। ତ ଏହିପରି ବାହାର କଲେ ତମେ ପାଇଯିବ ଯେ 3/6 ହେଲେ 1/2 -5/-10 ହେଲେ କଣ ହେଇଯିବ 1/2 ଏବଂ -10 -20 ହେଇଗଲେ କଣ ହେଇଯିବ 1/2 ତେଣୁ କଣ ହେଇଯିବ a1/a2 ଇକ୍ୱାଲ ଟୁ b1/b2 ଇକ୍ୱାଲ ଟୁ c1/c2 ଯାହା ଫଳରେ କଣ ହେଇଯିବ ଆମର ଅସଂଖ୍ୟ ସମାଧାନ ହେଇଯିବ। ତେଣୁ ଆମେ କଣ କରିବା 6 ନମ୍ବର କ୍ୱେଶ୍ଚିନ୍ ପୁଣି ଦେଖା କେଉଁ ସହ ସମୀକରଣ ଦ୍ୱୟ ସମାଧାନ ସମ୍ଭବ ନୁହଁ। ତାହେଲେ ଏଇ କ୍ଷେତ୍ରରେ କଣ କରିବ ତମେ ମାନେ a1/a2 b1/b2 c1/c2 ବାହାର କରିବ ଏବଂ ଯୋଉ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ ଅର୍ଥାତ କଣ ଅସଙ୍ଗତ ସମାଧାନ ବା ଅସଙ୍ଗତ ସମୀକରଣ ଦ୍ୱୟ ଅସଙ୍ଗତ ତେଣୁ ସେତେବେଳେ କଣ ହବ ନା ଆମର a1/a2 ଇକ୍ୱାଲ ଟୁ b1/b2 ନଟ୍ ଇକ୍ୱାଲ ଟୁ c1/c2 ଏଇ କ୍ଷେତ୍ରରେ ତମେ କଣ କରିପାରିବ ତାର ଭାଲ୍ୟୁ କାଢିପାରିବ। ତାପରେ 15 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ନା ଅସଙ୍ଗତ ଦେଇଛି ତେଣୁ ଅସଙ୍ଗତ କଲେ କଣ ହବ ନା a1/a2 ଇକ୍ୱାଲ ଟୁ b1/b2 ନଟ୍ ଇକ୍ୱାଲ ଟୁ c1/c2 ତେଣୁ କଣ ହେଇଯିବ ax ପ୍ଲସ by ପ୍ଲସ 5 ଇକ୍ୱାଲ ଟୁ 0 2x ପ୍ଲସ y ପ୍ଲସ 1 ଇକ୍ୱାଲ ଟୁ 0 ତେଣୁ କଣ ହେଇଯିବ ଆମର ଏଠି ଗୋଟେ ସେକେଣ୍ଡ ଯଦି ମୁଁ ନେଇଯିବି ଅସଙ୍ଗତ ସୂତ୍ର କଣ ହେଇଯିବ ଅସଙ୍ଗତ କ୍ଷେତ୍ରରେ କଣ ହେଲା ନା ଆମର a କଣ ହେଇଯିବ a1/a2 ମାନେ a/2 ଇକ୍ୱାଲ ଟୁ କଣ ହେଇଯିବ b1/b2 ତେଣୁ b1 ରେ କଣ ଅଛି b ଅଛି ଏବଂ ତା ସହିତ କଣ ଅଛି 1 ଅଛି ତେଣୁ ଆମର ଏଠି କଣ ହେଇଯିବ ନା b ର ଭାଲ୍ୟୁ କଣ ହେଇଯିବ ଆମେ କଣ କରିବା ନା a/b କରିଦବା ଏବଂ ଏଇ ଯୋଉ ଦୁଇଟା ଅଛି ଆର ପଟକୁ ଗୁଣିଦବା ବୁଝିହେଲା ନା ନାଇଁ ବୁଝିହେଲା ତ ତେଣୁ ତାର a is to b ମାନେ a ଅନୁପାତ b କେତେ ହବ ଆମର ନା 2:1 ହବ କଣ ହବ 2:1 ହବ ଆନ୍ସର ଏହିପରି ଭାବରେ ତମେ କାଢିପାରିବ। ତାପରେ କଣ ଥିଲା t ର କେଉଁ ମାନ ପାଇଁ 1 ସମୟ t x ପ୍ଲସ 3 ମାଇନସ 9 ଇକ୍ୱାଲ ଟୁ 0 ତାହେଲେ ଏଇ କ୍ୱେଶ୍ଚିନ୍ ଟା ଆମେ କରିଥିଲେ ଏକ୍ସରସାଇଜ 1 ରେ ଯାହାର ଆନ୍ସର ହଉଛି କେତେ 12। ତାପରେ କରିଥିଲେ ନିମ୍ନସ୍ଥ କେଉଁ ସହ ସମୀକରଣ ଯୋଡିର ଅନନ୍ୟ ସମାଧାନ ଅବସ୍ଥିତ ସମ୍ଭବ ଅନନ୍ୟ ସମାଧାନ ସମ୍ଭବ କେତେବେଳେ ହଉଥିଲା ନା ଯାହାର ଗୋଟିଏ ମାତ୍ର ସମାଧାନ ହଉଥିଲା। ତେଣୁ ସେଇ କ୍ଷେତ୍ରରେ ତମେ କଣ କରିପାରିବ ସେମାନଙ୍କର କଣ କର a1/a2 ଇକ୍ୱାଲ ଟୁ b1/b2 c1/c2 ଏଇ ତିନୋଟି ଯାକ ଭାଲ୍ୟୁ କାଢିବ ଯୋଉଥିରେ କଣ ବାହାରିବ ନା a1/a2 ନଟ୍ ଇକ୍ୱାଲ ଟୁ b1/b2 ତାହେଲେ କଣ ହେଇଯିବ ପ୍ରଥମ କ୍ୱେଶ୍ଚିନ୍ ଟା ଲାଗୁଛି ସେଇଭଳିଆ ବାକି ସବୁ ସମସ୍ତଙ୍କର ଠିକ ଅଛି ତେଣୁ ପ୍ରଥମ ଏ ଅପସନ ଟା କଣ ହେଇଯିବ ଆନ୍ସର ଠିକ ହେଇଯିବ। ତାପରେ ଆସିଲା 19 ନମ୍ବର କ୍ୱେଶ୍ଚିନ୍ ନିମ୍ନସ୍ଥ କେଉଁଠି 2x ପ୍ଲସ y ପ୍ଲସ 5 ଇକ୍ୱାଲ ଟୁ 0 ସମୀକରଣ ଗୋଟିଏ ସମାଧାନ ଅଟେ। ତେଣୁ କଣ କରିବ ପ୍ରତ୍ୟେକଟି କ୍ଷେତ୍ରରେ କଣ କରିବ ପ୍ରତିଟି ଅପସନ କଣ କରିବ ତା ଭାଲ୍ୟୁ ଗୁଡା x y ର ଭାଲ୍ୟୁ ତା ଜାଗାରେ ପକେଇବ ଯାହା ଫଳରେ କଣ ହେଇପାରିବ ତମେ ତା ଭାଲ୍ୟୁ 0 ହଉଥିଲେ ତମେ ଜାଣିବ ଯେ ସମୀକରଣଟି ସମାଧାନ ସମ୍ଭବ ହଉଛି। ତେଣୁ ଯଦି ଆମେ 1 - 4 କରିବା ତାହେଲେ କଣ ହେଇଯିବ 1 into 2 ହେଲେ 2 -4 -4 ପ୍ଲସ 2 ହେଇଗଲେ -2 5 ପ୍ଲସ 2 ହେଲେ କେତେ ହେଲା 7 0 ହଉନି ତ ଏଇ କ୍ଷେତ୍ରରେ କଣ ହେଇଯିବ ନା ଆମର ହେଇଯିବ ମାଇନସ -2 ଯଦି ଆମେ ନେଇଯିବା -4 ମାଇନସ ହଁ ଠିକ ଅଛି ତାର ଡି ଅପସନ ଆମର ଆନ୍ସର ହବ କାହିଁକି ନା -2 into 2 ହେଇଗଲେ କେତେ ହେଲା -4 y ଜାଗାରେ -1 ତାହେଲେ -4 -1 ହେଲେ -5 ପ୍ଲସ 5 କଟିଗଲେ କଣ ହେଇଗଲା 0 ହେଇଗଲା ଆମର ଆନ୍ସର। ତ ଏହିପରି ଭାବରେ ତମେ କଣ କରିବ ମାଇଣ୍ଡ ଟ୍ରିକ୍ ଲଗେଇକି କଣ କରିବ ଏକ୍ସାମ ରେ ସର୍ଟ କୋଶ୍ଚିନ୍ କରିପାରିବ। ତ ନିମ୍ନସ୍ଥ କେଉଁ ବିନ୍ଦୁଟି କଣ ହେଲା ନା 3x ନିମ୍ନସ୍ଥ କେଉଁ ବିନ୍ଦୁଟି 3x - y = 1 ସମୀକରଣ ଲେଖ
ଉପରେ ଅବସ୍ଥିତ ନୁହେଁ। ତାହେଲେ ଏଥିରେ କଣ ହବ ନା ତିନୋଟି ବିନ୍ଦୁ ସାଟିସ୍ଫାଏ କରିବ ଆଉ ତିନୋଟି କଣ ହେଇପାରିବନି ହେଇପାରିବନି। ତ ଏଇଥିରେ କଣ ହବ ନା ଏଇଥିରେ ତମର ଆନ୍ସର ଆସିଯିବ ଯେ ପ୍ରଥମ ଅପସନ ଟା, କାହିଁକି ନା ଯଦି x ର ଭାଲ୍ୟୁ 0 ହେଲା ତାହେଲେ 3x ବି 0 ହେଇଯିବ ଏବଂ ମାଇନସ y ରେ କଣ ହେଲା y ରେ ଭାଲ୍ୟୁ ଯଦି 1 କରିଦେବା ତାହେଲେ -1, ତେଣୁ -1 ନଟ୍ ଇକ୍ୱାଲ ଟୁ 1। ତ ଏଇ କ୍ଷେତ୍ରରେ କଣ ହେଇଯିବ 20 ନମ୍ବର ଆନ୍ସର ଏ ଅପସନ ହବ। ତାପରେ କଣ ଦେଲା ନିମ୍ନସ୍ଥ କେଉଁ ସୂତ୍ରରେ ଦତ୍ତ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ। ତେଣୁ କଣ ହବ ନା p1x ପ୍ଲସ୍ q1y ଇକ୍ୱାଲ ଟୁ 4, ଆଉ ତାପରେ p2x ପ୍ଲସ୍ q2y ଇକ୍ୱାଲ ଟୁ r2। ତାହେଲେ କଣ ହେଇଗଲା ନା ଏଇ କ୍ଷେତ୍ରରେ ତମେ ଜାଣିଛ ଯେ a1/a2 ନଟ୍ ଇକ୍ୱାଲ ଟୁ p1/p2, ତେଣୁ କଣ ହେଇଯିବ p1/p2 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 ଇକ୍ୱାଲ ଟୁ q1/q2 ନଟ୍ ଇକ୍ୱାଲ ଟୁ q1/q2। ତାର କଣ ଅଛି q1/q2। ତ ଏଇ କ୍ଷେତ୍ରରେ କଣ ହେଇଯିବ ନା ଯେତେବେଳେ ନଟ୍ ଇକ୍ୱାଲ ଅଛି ଆମେ କଣ କରିବା ତାକୁ ବଜ୍ର ଗୁଣନ କରିବା, ତାହେଲେ କଣ ହେଇଯିବ p1q2 ନଟ୍ ଇକ୍ୱାଲ ଟୁ p2q1। ତାହେଲେ କଣ p1q2 ନଟ୍ ଇକ୍ୱାଲ ଟୁ p2q1। ତମେ ଏଇଠୁ ଜାଣିଥିବ ଯେ ଯେତେବେଳେ ଅନନ୍ୟ ସମାଧାନ ପଚାରିବ ସେତେବେଳେ କଣ କରିବ ନା ତମେ ଦେଖିବ ଅନ୍ୟ ମାନେ ଇକ୍ୱାଲ ଚିହ୍ନ ଯୋଉଠି ନଥିବ ବା ଯୋଉଟା ନଟ୍ ଇକ୍ୱାଲ ଟୁ ଥିବ ସେଇ କ୍ୱେଶ୍ଚନ ଟା ତମର ସେଇ ଅପସନ ଟା ତମର ଆନ୍ସର ହବ। ଆଉ ଯୋଉ ବାକି ତକ ସମାନ ଚିହ୍ନ ଥିବ ସେଗୁଡା କେତେବେଳେ ଆନ୍ସର ହବନି ଯେତେବେଳେ ଅନନ୍ୟ ସମାଧାନ ଥିବ କ୍ୱେଶ୍ଚନ ଦେଇଥିବ। ତାପରେ ଦେଲା ଅନନ୍ୟ ସମାଧାନ ଯେତେବେଳେ ଦେଇଥିବ ତାହେଲେ ତାର ଭାଲ୍ୟୁ କେତେ ହବ ନା k ର ଭାଲ୍ୟୁ କେତେ ହେଲେ 6x plus 2ky plus 3 equal to 0 ଓ x plus 2y plus 2 equal to 0। ତାହେଲେ କଣ ହେଇଯିବ 6/1 plus 2k 6/1 not equal to 2k/2। ତାହେଲେ କଣ ହେଇଯିବ k ର ଭାଲ୍ୟୁ ଯଦି 6 ସହିତ ଅନିକ୍ୱାଲ ହବ ତାହେଲେ ସେତେବେଳେ କଣ ଅନନ୍ୟ ସମାଧାନ ହବ। ତେଣୁ ଏଇ ହିସାବରେ ତମେ କଣ କରିପାରିବ ଅନନ୍ୟ ସମାଧାନ ଭାଲ୍ୟୁ ବାହାର କରିପାରିବ। ତାପରେ ତମକୁ ଦେଲା ଅସଙ୍ଗତ, ତମକୁ ଏଇ ଯେମିତି ପ୍ରଥମ 15 ନମ୍ବରଟା କଲି ସେମିତି 25 ନମ୍ବରଟା ବି ହବ। ଏବଂ ଏଇ କ୍ଷେତ୍ରରେ ତମେ କଣ କରିପାରିବ ନା 5/l ଇକ୍ୱାଲ ଟୁ କଣ ହେଇଯିବ 3/m। ତ 5/l ଇକ୍ୱାଲ ଟୁ 3/m ହେଇଗଲେ କଣ ହେଇଯିବ l ଅନୁପାତ m ହେଇଗଲେ କଣ ହେଇଯିବ ଆମର ଆନ୍ସର ହେଇଯିବ 5:3। ତମେ ନିଜେ ବି ତାକୁ କଣ କରିପାରିବ ନିଜେ କରିପାରିବ। ତାପରେ ନିଜେ ଆସିଲା କଣ 2x ପ୍ଲସ୍ 4y ଇକ୍ୱାଲ ଟୁ 6 ସମୀକରଣ ଲେଖ ଉପରେ ଅବସ୍ଥିତ ନୁହେଁ। ତ ଏଇ ଜାଗାରେ ତମେ କଣ କରିବ ଚାରୋଟି ଯାକ ପଏଣ୍ଟର କଣ କରିବ ଭାଲ୍ୟୁ ଗୁଡାକ ପକେଇବ, ଯାହା ଫଳରେ ତମେ x y ର ଭାଲ୍ୟୁ ପୁଟ୍ କଲେ ଯଦି ତାର ଆନ୍ସର 6 ଆସୁଛି ତାହେଲେ ତମେ ଜାଣିବ ଯେ କଣ ହେଇଯିବ ଆନ୍ସର ଟା ଠିକ ଅଛି। ଯୋଉଟା ବାହାରିବ ସେଇଟା ହଉଛି ଏ, ଅବସ୍ଥିତ ନୁହେଁ ଦେଇଛି, ତେଣୁ କୋଉ ବିନ୍ଦୁଟାରେ ଥିଲେ କଣ ହବନି ସେଇ 6 ସହିତ ସମାନ ହବନି। ତ ଏଇ ହିସାବରେ ତମେ କାଢି ପାରିବ। ତ ଦେଖ ଯେମିତି -3 6 କରିଦେଲେ 2 ଗୁଣି ଦେଲେ -6, ତାପରେ 4×3 = 12, ଏଇଟାର ଆନ୍ସର 6 ଆସୁଛି ହେରି। ତ ଠିକ ସେମିତି ବାକି ସବୁ ତ କଣ କରିପାରିବ ତମେ ପଏଣ୍ଟ ଗୁଡା ପକେଇ କରିପାରିବ। ତାପରେ କୋଉଟା ଆ ସହିତ ସମାନ୍ତର ହବ ନା 2x plus 3y equal to 1 ହେଲେ ନିମ୍ନସ୍ଥ କେଉଁ ସମୀକରଣ ସହ ଲେଖ ସମାନ୍ତର ହବ। ତ ତାହେଲେ କଣ ହବ ନା ଆର ଗୋଟେ ସମାନ୍ତର ହବ ମାନେ କଣ ହବ ନା କିଛି ଗୋଟେ ଗୁଣି ହେଇକି ଥିବ ବା a1/a2 equal to b1/b2 equal to c1/c2 ହବ। ତେଣୁ ତମେ ମାନେ କଣ କରିପାରିବ ଆର ଭାଲ୍ୟୁ କଣ କରିପାରିବ ତମେ ଏମିତି କିଛି କରିପାରିବ ଯୋଉଟାରେ ତମେ ତାର ସମାନ ଭାଲ୍ୟୁ ପାଇବ। ଯେମିତି କି ଆମର ଅଛି ଏଇଟା କୋଉଟା ଭାଲ୍ୟୁ ଆମର ହବ ଦେଖୁଛି ରୁହ କିଛି ଅସୁବିଧା ନାହିଁ। ଆମର କୋଉ ଅପସନ ଟା ଆନ୍ସର ହେଇପାରିବ ସମାନ୍ତର ହବ। ସମାନ୍ତର ଅର୍ଥାତ କଣ ନା a1/a2 not equal a1/a2 equal to b1/b2 not equal to c1/c2। ତାହେଲେ କଣ ହବ ଆମର ଆନ୍ସର କୋଉଟା ହବ ନା ଡି ଅପସନ ଟା ହବ ଆମ ଆନ୍ସର, କାହିଁକି ନା a1/a2 equal to b1/b2 but not equal to c1/c2। ତା ପରବର୍ତ୍ତୀ କ୍ୱେଶ୍ଚନ ହେଲା 0 1/2 କ୍ରମିତ ଯୋଡି ଦ୍ଵାରା କେଉଁ ସମୀକରଣଟି ସିଦ୍ଧ ହବ। ତାହେଲେ ଏଇଟା କଣ କରିବ ନା ଏଇଟା ସବୁ ଭାଲ୍ୟୁରେ ପୁଟ୍ କରିବ, ଯୋଉଥିରେ କଣ ହବ ତମର ଆନ୍ସର ପାଇବ। ଯେମିତି କି ଏ ଅପସନ ତମର କଣ ହବ କରେକ୍ଟ ଆନ୍ସର ହବ। ତାପରେ ଆସିଲା ଆମର କଣ 30 ନମ୍ବର। ତ ଦେଖି ମୁଁ ତମମାନଙ୍କୁ କଣ କରୁଛି ନା ଯୋଉ ଗୁଡାକ ଥିଓରି ବେସ୍ଡ କ୍ୱେଶ୍ଚନ ବା ଯୋଉ ଗୁଡାକ ତମେ କରିପାରିବନି ସଂଖ୍ୟା ଦ୍ଵାରା ବା ଯୋଉ ଗୁଡାକ ତମମାନଙ୍କୁ ମନେ ରଖିବାକୁ ହବ ବା ବୁଝିବାକୁ ହବ ସେଗୁଡା ମୁଁ କରିଦଉଛି। ବାକି ଗଣିତ ବାଲା କ୍ୱେଶ୍ଚନ ତମେ ସବୁ ଦବ କରିଦବ ନିଜେ ନିଜେ, କାହିଁକି ନା ତମମାନଙ୍କ ପାଖରେ ସେଇ କନସେପ୍ଟ ଅଛି ଯୋଉଟା ମୁଁ ତମମାନଙ୍କୁ ଦେଇଥିଲି। କୋଉଟା ନା ଆମର a1/a2 not equal to b1/b2 ହେଲେ ଆମର କଣ ଅନନ୍ୟ ସମାଧାନ ହେବ। ସେଇ ସରଳରେଖା ଦ୍ୱୟ କଣ হবে L1 L2 ପରସ୍ପରକୁ ଛେଦ କରିବେ। ଏବଂ ତାପରେ ଆଉ ଗୋଟେ ମୁଁ ତମକୁ କହିଥିଲି ଯେ a1/a2 equal to b1/b2 equal to c1/c2 ହେଲେ କଣ হবে L1 L2 କଣ হবে
ଏକ ଓ ଅଭିନ୍ନ ହେବେ ଏବଂ ସେମାନଙ୍କ ମଧ୍ୟରେ ଅନେକ ସାଧାରଣ ବିନ୍ଦୁ ରହିବ ଯାହାଫଳରେ ସେମାନଙ୍କର କଣ ହବ ଅସଂଖ୍ୟ ସମାଧାନ ହବ ଏବଂ ତା ସହିତ କଣ କହିଥିଲି ନା a1/a2 = b1/b2 ନଟ୍ ଇକ୍ୱାଲ ଟୁ c1/c2 ହେଲେ ତମମାନଙ୍କ ପାଖରେ କଣ ରହିବ ନା ତମମାନଙ୍କ ପାଖରେ ସମାଧାନ ଅସମ୍ଭବ ହବ ବା କୌଣସି ସମାଧାନ ହବନି କାହିଁକି ନା ସେମାନଙ୍କ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ରହିବନି କାହିଁକି ନା L1 L2 କଣ ହେବେ ସମାନ୍ତର ହେବେ ତ ଏଇ ହିସାବରେ ତମେ ପ୍ରତ୍ୟେକଟି ଆନ୍ସର କରିପାରିବ ଯେମିତି କି ଏଠି ଦେଇଛି ଗୋଟେ 2x = y ଲେଖଚିତ୍ର ଲେଖି ନିମ୍ନୋକ୍ତ କେଉଁଠି ସତ୍ୟ ହବ ତାହେଲେ ତମେ କଣ କରିପାରିବ ନା ତମର ଏଇ ଯୋଉ ଅଛି x 2x = y ହେଲେ ଯଦି ତମେ x ର ଭାଲ୍ୟୁ ଯଦି ତମେ y ର ଭାଲ୍ୟୁ କଣ ନଉଛ x ର ଭାଲ୍ୟୁ ଯଦି 1 ନଉଛ ତାହେଲେ y ର ଭାଲ୍ୟୁ କଣ ହବ 2 ହବ ଯଦି ତମେ ଏଇଟା କଣ କରିବ ଯଦି x ର ଭାଲ୍ୟୁ 2 ନେଉଛ ତାହେଲେ y ର ଭାଲ୍ୟୁ କଣ ହବ 4 ହବ ତ ତାହେଲେ କଣ ହବ ସେଇଟା ମୂଳ ବିନ୍ଦୁଗାମୀ ହବ କଣ ହବ ମୂଳ ବିନ୍ଦୁଗାମୀ ହବ ଯୋଉଟା ଯଦି ଆମେ x ର ଭାଲ୍ୟୁ 0 ନେଇଯିବା ତାହେଲେ y ର ଭାଲ୍ୟୁ ମଧ୍ୟ 0 ହେଇଯିବ ତେଣୁ ଏଇଠି କଣ ହେଇଯିବ ମୂଳ ବିନ୍ଦୁଗାମୀ ହବ ଆଉ ଯଦି ଏଇ କୌଣସି ଗୋଟେ ଆନ୍ସର ହବ ନାହିଁ ତାପରେ ତମେ ବାକି ସବୁ ତ କରିବାର ଯେମିତି କି ଏଠି ଗୋଟେ କ୍ୱେଶ୍ଚିନ୍ ଦେଇଛି 2x - y + 2 = 0 ହେଲେ y ର ମାନ କେତେ ତ y ଏଟା -y ଅଛି ଏପଟକୁ y ଆଣିଲେ କଣ ଯେ 2x + 2 ଆନ୍ସର ହେଇଯିବ ତମର B ଅପସନ ଠିକ ସେମିତି କଣ କରିବ ତମେ ବାକି କ୍ୱେଶ୍ଚିନ୍ କରିପାରିବ ମୁଁ ତମମାନଙ୍କୁ କଣ କହୁଛି କନସେପ୍ଟ ଜିନିଷ ଗୁଡା ତମକୁ କହିଦଉଛି ଯେମିତି କି 38 ନମ୍ବରଟାକୁ ଦେଖିପାରିବ ତମେ x + by + c = 0 ହେଲେ ସମୀକରଣ ଜ୍ୟାମିତିକ ରୂପ xy ସମତଳ କିପରି ହବ ତାହେଲେ ତମେ ଜାଣିଛ ଯେ ax + by + c ଗୋଟେ ସମୀକରଣ ରହୁଛି ତେଣୁ ଏଇଟା ଗୋଟେ କଣ ହବ ନା ସରଳ ରେଖା ପରୀକ୍ଷା ହବ କଣ ହବ ସରଳ ରେଖା ପରୀକ୍ଷା ହବ xy ସମତଳରେ ତାପରେ ଗୋଟେ ଅଛି କଣ ଦେଖ ଏଇଠି ଗୋଟେ ଦେଇଛି ନିମ୍ନଲିଖିତ ସମୀକରଣ ଦ୍ୱୟକୁ ବଜ୍ର ଗୁଣନ କରିବା ଦ୍ୱାରା କଣ ହେଲେ y ର ମାନ କାହା ସହିତ ସମାନ ହବ ନା ତମେ ଜାଣିଛ y ର ମାନ କାହା ସହିତ ସମାନ ହବ ନା ତମେ ସବୁବେଳେ ମନେ ରଖିବ ଯେ ଯେତେବେଳେ ତମର ହରଟା କଣ ହବ ବଜ୍ର ଗୁଣନ କଣ ହବ a1 × b2 - a2b1 ବା a1 b2 - a2b1 ତାହେଲେ ଏଇ କ୍ଷେତ୍ରରେ କଣ ଅଛି ନା ସବୁ କ୍ୱେଶ୍ଚିନ୍ ଅଛି ତମେ ଦେଖିପାରୁଛ ଡି ଅପସନରେ କଣ ଅଛି ଅଲଗା ଅଛି ତେଣୁ ଏଟା ପ୍ରଥମରୁ କଟିଗଲା ଏବଂ ତା ସହିତ ତମେ ଜାଣିଥିଲ ଯେ ଆମର y ର ଭାଲ୍ୟୁ ଯେତେବେଳେ ଆସିବ ସେତେବେଳେ କଣ ହବ c ଆଉ a ର ସମ୍ପର୍କ ଆସିବ କଣ ହବ c ଆଉ a ର ସମ୍ପର୍କ ଆସିବ ଆଉ ଯେତେବେଳେ x ର ଭାଲ୍ୟୁ ପଚାରିବ ସେତେବେଳେ କଣ ହବ b ଆଉ c ର ଭାଲ୍ୟୁ b ର ଆଉ c ର ଭାଲ୍ୟୁ ର ସମ୍ପର୍କ ଆସିବ ତାପରେ ଆମେ କଣ ପାଇଗଲେ ନା ଏଇଟା ହଉଛି x ର ଭାଲ୍ୟୁ ଏବଂ b ଅପସନ ଟା ହଉଛି y ର ଭାଲ୍ୟୁ ତେଣୁ ଏଇଟା ଭୁଲ ଏବଂ ଏଇଟା ଭୁଲ ତମେ ସମୀକରଣକୁ ଦେଖିକି ସେ ଅନୁସାରେ ବାହାର କରିପାରିବ ତାପରେ ଆସିଲା ସମୀକରଣ ଅସଙ୍ଗତ ହେଲେ ଏଇ କ୍ଷେତ୍ର ଅସଙ୍ଗତର ସୂତ୍ର କଣ ହବ ନା ତମର ଅପସନ ସି ଆନ୍ସର ହବ ଏଇପରି ଭାବରେ ତମକୁ ଏକ୍ସାମ ରେ କ୍ୱେଶ୍ଚିନ୍ ନ ପଚାରି ପାରେ କିନ୍ତୁ ଏଇଭଳିଆ ହିଁ ପଚାରିବ ଅଲଗା କିଛି ପଚାରିବନି ତାପରେ ବଜ୍ର ଗୁଣନ କଲେ x ର ଭାଲ୍ୟୁ କଣ ହବ ବଜ୍ର ଗୁଣନ କ୍ଷେତ୍ରରେ କଣ ହଉଥିଲା ନା x ର ଭାଲ୍ୟୁ ଆମେ କାହା ଭିତରେ ପାଉଥିଲେ b ଆଉ c ଭିତରେ ସମ୍ପର୍କ ପାଉଥିଲେ ତ ମନେ ରଖ ଯେ x କ୍ଷେତ୍ରରେ ଯେତେବେଳେ କ୍ୱେଶ୍ଚିନ୍ ପଚାରିବ ବଜ୍ର ଗୁଣନରେ x ର ଭାଲ୍ୟୁ କାହା ସହିତ ସମାନ ହବ ସେତେବେଳେ ତମେ ମନେ ରଖିବ ଯେ b ଆଉ c ର ସମ୍ପର୍କ ଏବଂ ଯେତେବେଳେ y ର ମାନ ପଚାରିବ ସେତେବେଳେ ତମେ ଜାଣିବ ଯେ ସେଇଟା ହଉଛି ଆମର କଣ c ଆଉ a ର ସମ୍ପର୍କ ତ ଏଇ ହିସାବରେ ତମେ ଭାଲ୍ୟୁ ପାଇପାରିବ ତାପରେ ତମେ ଆଉ ଗୋଟେ ଦେଇଛି ଏଠି ଅପସନ क्वेश्चन ଦେଇଛି 2x + y = 3 3x - 2y = 5 ହେଲେ ସମୀକରଣ ଦ୍ୱାରା ଲେଖଚିତ୍ର କିପରି ହବ ତ ତମେ ଏଠି ଦେଖିପାରୁଛ ଯେ 2x ହେଲେ a1/a2 ବାହାର କରିବ ତାହେଲେ 2/3 ଏବଂ ଯଦି ଆମେ b1/b2 କରିବା ତାହେଲେ 1/-2 ରହିବ ଯାହାଫଳରେ ସେମାନେ କଣ ହେଲେ a1/a2 not equal to b1/b2 ତେଣୁ ଏ କ୍ଷେତ୍ରରେ କଣ ହବ ସେମାନେ ପରସ୍ପର ଛେଦି ହେବେ କଣ ହେବେ ପରସ୍ପର ଛେଦି ବା ଅନନ୍ୟ ସମାଧାନ ହବ ସେମାନଙ୍କର ଗୋଟିଏ ମାତ୍ର ସମାଧାନ ରହିଛି ଏବଂ ତାପରେ ଦେଖିବା ଯେ ଯେମିତିକି ଏଠି ତମକୁ କହିଥିଲେ ଅନୁପାତ ବିଶିଷ୍ଟ ଗଣିତ ଗୁଡାକ ତମେ ଆରାମସେ କରିପାରିବ ଯେମିତି ଅସଙ୍ଗତ କ୍ୱେଶ୍ଚିନ୍ ଦେଇଛି ତାପରେ ତମେ ଏଠି କଣ କରିପାରିବ y ର ଭାଲ୍ୟୁ -5 ହେଲେ ତାହେଲେ ତମେ କଣ କରିପାରିବ a ର ଭାଲ୍ୟୁ ମଧ୍ୟ ବାହାର କରିପାରିବ କିଛି ଅସୁବିଧା ନାହିଁ ବୁଝିହେଲା ତ ତାପରେ ଦେଖିବା ଦେଖିପାରିବା ତାପରେ ହଁ ଦେଖ ଆଉ ଗୋଟେ 42 ନମ୍ବର କ୍ୱେଶ୍ଚିନ୍ କଣ ଅଛି ନା ସଙ୍ଗତ ନିର୍ଭରଶୀଳ କ୍ଷେତ୍ରରେ କେତୋଟି ସମାଧାନ ଅଛି ସଙ୍ଗତ ଓ ନିର୍ଭରଶୀଳ ସଙ୍ଗତ ଓ ନିର୍ଭରଶୀଳରେ କଣ ହବ ନା ସବୁବେଳେ ତମର ଅସଂଖ୍ୟ ସମାଧାନ ରହିବ ତାପରେ ଆସିଲା ତମର x ଅକ୍ଷ ଏବଂ y ଅକ୍ଷକୁ ପରସ୍ପର ଛେଦ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ ତାମାନେ ତମକୁ କଣ ଦେଇଛି ନା x ଅକ୍ଷ ଏବଂ y ଅକ୍ଷ ପରସ୍ପରକୁ ଛେଦ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ ତାହେଲେ ତମେ ଏଇଟା ଜାଣିଛ ଯେ ଏଇଟା ହଉଛି ଆମର ମୂଳ ବିନ୍ଦୁ ତାର ଭାଲ୍ୟୁ କେତେ ଆମର 0 0 ତ ଏହିପରି ଭାବରେ ତମକୁ ଟ୍ରିକି କ୍ୱେଶ୍ଚିନ୍ ପଚାର ଯୋଉଥିରେ ତମେ କଣ କରିପାରିବନି ନିଜକୁ ଏସ୍କେପ୍ କରିପାରିବନି ତମେ ଭୁଲ ହିଁ କରିଦବ ତାପରେ ଦେଖ କଣ ଅଛି ନା 3x = y ସମୀକରଣର ଲେଖଚିତ୍ର
କେଉଁଠି ହବ ତ ଠିକ ସେମିତି 2x ଭଳିଆ ହିଁ ହବ। ତେଣୁ ଏଇଟା କଣ 2x ଇକ୍ୱାଲ ଟୁ y ଯେମିତି କୋଶ୍ଚିନ୍ ଆମେ ଗୋଟେ କରିଥିଲେ ଠିକ ସେମିତି କଣ ଯେ 3x ଇକ୍ୱାଲ ଟୁ y ରେ ଯଦି ଏଇଟା କଣ ମୂଳ ବିନ୍ଦୁଗାମୀ ହିଁ ହବ। ତାପରେ x ଅକ୍ଷର ସମୀକରଣଟି କଣ ହବ? ଯେତେବେଳେ x ଅକ୍ଷର ସମୀକରଣ ପଚାରିବ ସେତେବେଳେ କଣ ଲେଖିବ? ତମେ y ଇକ୍ୱାଲ ଟୁ 0 ଲେଖିବ। ଯେତେବେଳେ ତମକୁ x ଅକ୍ଷର ସମୀକରଣ ପଚାରିବ ସେତେବେଳେ ତମ ସମୀକରଣଟି କଣ ହବ? y ଇକ୍ୱାଲ ଟୁ 0। ଏବଂ ଯେତେବେଳେ ତମକୁ y ଅକ୍ଷର ସମୀକରଣ ପଚାରିବ ସେତେବେଳେ କଣ ହବ? x ଇକ୍ୱାଲ ଟୁ 0। ଠିକ ଅଛି ନା? ତମେ ଏଠି ସେଇ ସେମ୍ କୋଶ୍ଚିନ୍ ପଚାରିଛି ତମେ ଦେଖିପାରୁଥିବ। ତାପରେ କଣ ହେଲା ନା ଆମେ ଦେଖିଦବା ବାକି ସବୁ ତ କୋଶ୍ଚିନ୍ ତମେ ଆରାମସେ କରିପାରିବ। ତାପରେ ଦେଖ ଏଠି ତମକୁ କଣଟେ ଦେଇଛି ନା ଯଦି x ପ୍ଲସ୍ by ପ୍ଲସ୍ c ଇକ୍ୱାଲ ଟୁ 0 ସରଳରେଖା ମୂଳ ବିନ୍ଦୁଗାମୀ ହେଲେ ତାହେଲେ c ର ଭାଲ୍ୟୁ କେତେ? ତ c ର ଭାଲ୍ୟୁ କଣ ହବ? ସେଇ 0 ହିଁ ହବ। କାହିଁକି ନା x କଣ ହେଇଯିବ? 0 ହେଇଯିବ। କାହିଁକି ନା ମୂଳ ବିନ୍ଦୁଗାମୀ ହେଇଗଲେ କଣ ହେଇଯିବ? 0 a ଇଣ୍ଟୁ 0 ଆଉ b ଇଣ୍ଟୁ 0 ତାହେଲେ କଣ ହେଇଯିବ? ଉଭୟ 0 ହେଇଗଲା ତେଣୁ c ର ଭାଲ୍ୟୁ ମଧ୍ୟ କଣ ହେଇଯିବ? 0 ହିଁ ହେଇଯିବ। ତାପରେ ନେକ୍ସଟ ଆମେ ଦେଖିବା ଦେଖ ସମାନ୍ତର ମାନେ କଣ ବୁଝିବା ନା ସମାନ୍ତର ହେଲେ ସେମାନଙ୍କ ମଧ୍ୟରେ କୌଣସି ପ୍ରକାର ସମାଧାନ ସମ୍ଭବ ନୁହେଁ ଯୋଉଟା କି ଆମର ଅସଙ୍ଗତ କ୍ଷେତ୍ର। ସେଇ କ୍ଷେତ୍ରରେ କଣ ହବ? k ର ଭାଲ୍ୟୁ ଆମେ ବାହାର କରିପାରିବା କୌଣସି ଅସୁବିଧା ନାହିଁ। କାହିଁକି ନା a1/a2 ଇକ୍ୱାଲ ଟୁ b1/b2 ନଟ୍ ଇକ୍ୱାଲ ଟୁ c1/c2। ତାପରେ ଆମେ ଦେଖିବା ଏଠି ତମେ ଦେଖିପାରୁଥିବ 59 ନମ୍ବର କୋଶ୍ଚିନ୍ କଣ ଦେଇଛି ନା ଦୁଇଟି ସହ ସମୀକରଣ ସଂଗତ ଓ ସ୍ୱତନ୍ତ୍ର ହେଲେ ଏହାର ଲେଖଚିତ୍ର କିପରି ହେବ? ସଂଗତ ଓ ସ୍ୱତନ୍ତ୍ର ହେଲେ କଣ ହବ ନା ସେମାନେ ଛେଦି ହେବେ, ପରସ୍ପର ଛେଦି ହେବେ। କାହିଁକି ନା ସଂଗତ ଓ ସ୍ୱତନ୍ତ୍ର ସ୍ୱତନ୍ତ୍ର ଶବ୍ଦ ଶୁଣିଲା ମାତ୍ରେ ତମେ କଣ ଭାବିବ? ଅନନ୍ୟ ସମାଧାନ। ତେଣୁ ଅନନ୍ୟ ସମାଧାନ ମାନେ କଣ ହବ ନା ସେମାନେ ପରସ୍ପର ଛେଦି ହେବେ। ଏବଂ ସଂଗତ ଓ ନିର୍ଭରଶୀଳ କ୍ଷେତ୍ରରେ କଣ ହବ? ସମୀକରଣ ଦ୍ୱୟ କଣ ହେବେ? ଏକ ଓ ଅଭିନ୍ନ ହେବେ। କାହିଁକି ନା ସେମାନଙ୍କ ମଧ୍ୟରେ ସାଧାରଣ ବିନ୍ଦୁ ସଂଖ୍ୟା ଅନେକ ବା ଅସଂଖ୍ୟ। ତେଣୁ ସେମାନଙ୍କର କଣ ହବ? ଅସଂଖ୍ୟ ସମାଧାନ ହେବ ଏବଂ ଏକ ଓ ଅଭିନ୍ନ ହେବେ ସେଇ ଦୁଇଟି ଯାକ ସମୀକରଣ ଲେଖଚିତ୍ରରେ। ତାପରେ କଣ ହବ ନା ଦୁଇଟି ସମୀକରଣ ଅସଙ୍ଗତ ହେଲେ ସେମାନଙ୍କ ଲେଖଚିତ୍ର କିପରି ହବ ନା ଅସମାନ୍ତର ହବ। ସରି ସମାନ୍ତର ହବ। ତେଣୁ ସମାନ୍ତର ହେଲେ କଣ ହବ? ସେମାନଙ୍କ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ରହିବ ନାହିଁ। ଯାହା ଫଳରେ କଣ ହବ? ସେମାନେ ଅସଙ୍ଗତ ହେବେ ବା a1/a2 ଇକ୍ୱାଲ ଟୁ b1/b2 ନଟ୍ ଇକ୍ୱାଲ ଟୁ c1/c2। ତ ନେକ୍ସଟ ଯିବା ଆମେ କଣ କରିବା ନା ଆଜିର ଲାଷ୍ଟ କରିବା କୋଶ୍ଚିନ୍ କଣ ଦେଇଛି ନା 80 ନମ୍ବର କୋଶ୍ଚିନ୍ ଆମର ଦେଇଛି ଯେ 3x ପ୍ଲସ୍ y। ତ ଏଇ କୋଶ୍ଚିନ୍ ଟା ତମେ ଆରାମସେ କରିପାରିବ। କଣ ଦେଇଛି ନା ସରଳ ଏକ ଅଭିନ୍ନ ଦେଇଛି ମାନେ ତା ଅର୍ଥ କଣ? ଏକ ଅଭିନ୍ନ ମାନେ କଣ ନା ସଂଗତ ଓ ନିର୍ଭରଶୀଳ ଯୋଉଟାର ଅର୍ଥ ହଉଛି କଣ ଅସଂଖ୍ୟ ସମାଧାନ। ତେଣୁ ଆମେ କଣ କରିପାରିବା a1/a2 ଇକ୍ୱାଲ ଟୁ b1/b2 ଇକ୍ୱାଲ ଟୁ c1/c2। ତେଣୁ କଣ କରିପାରିବା 4/12 କଣ ହେଇପାରିବ? 4/12 ଇକ୍ୱାଲ ଟୁ କଣ ହେଇଯିବ? 2/k ତ ତାପରେ କଣ ହେଇପାରିବ ଆମର ଉଭୟ ଆମେ ଯଦି ବଜ୍ର ଗୁଣନ କରିଦବା ତାହେଲେ ଆମେ ପାଇଯିବା କେତେ? k ର ଭାଲ୍ୟୁ କେତେ ପାଇଯିବା? 6 ପାଇଯିବା। ଠିକ ସେମିତି ଏଇଟା କଣ କରିବା? ସମୀକରଣ ଦ୍ୱାରା ସମାଧାନ ଯଦି 0 0 ଅଟେ ତାହେଲେ କଣ କରିପାରିବା ଆମେ ନା ଆର କେଉଁ ସର୍ତ୍ତରେ ଆମେ ସମୀକରଣ ଦ୍ୱାରା ସମାଧାନ 0 0 ହବ? ଏଇ କ୍ଷେତ୍ରରେ କିପରି ଆମେ ବାହାର କରିପାରିବା ନା ସେମାନେ ଯେତେବେଳେ କଣ ହେଇପାରିବେ? ପରସ୍ପର ଛେଦି ହେଇପାରିବେ, ମୂଳ ବିନ୍ଦୁଗାମୀ ହେଇପାରିବେ। ତେଣୁ ସେତେବେଳେ କଣ ହବ ନା a1/a2 ଇକ୍ୱାଲ ଟୁ କଣ ହେଇଯିବ? ନଟ୍ ଇକ୍ୱାଲ ଟୁ b1/b2। ତ ସେତେବେଳେ କଣ ହେଇଯିବ? a1b2 ମାଇନସ b1a2 ନଟ୍ ଇକ୍ୱାଲ ଟୁ 0। ତ ଏଇ କ୍ଷେତ୍ରରେ କଣ ହବ? ତାଙ୍କର ସମାଧାନ 0 0 ହବ। ତାପରେ ଏଠି ଗୋଟେ କୋଶ୍ଚିନ୍ ଦେଲା 82 ନମ୍ବର 93x ପ୍ଲସ୍ 37y ଇକ୍ୱାଲ ଟୁ 0 ଏବଂ 37x ପ୍ଲସ୍ 93y ଇକ୍ୱାଲ ଟୁ 0। ତାହେଲେ ଏଇ ସହ ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ହେଲେ କିପରି ଆମେ ପାଇପାରିବା? ସମାଧାନଟି କଣ ହେଇପାରିବ? ଯଦି ଗୋଟାକୁ 0 ନେଇଯିବା ତାହେଲେ ଆଉ ଗୋଟେ କଣ ହେଇଯିବ? ଆମର ପାଇଯିବା କଣ? ଆଉ ଗୋଟେ ମଧ୍ୟ କଣ ହବ? 0 ହବ। ତେଣୁ ଏଇଟା ଆମର କଣ ମୂଳ ବିନ୍ଦୁଗାମୀ। ଅନନ୍ୟ ସମାଧାନ ପଚାରିଲା ମାନେ କଣ ହବ? ତମର ପ୍ରାୟତଃ ଟାଇମ୍ କଣ ହବ? 0 0 ଆନ୍ସର ହବ। ତ ଏହିପରି ଭାବରେ ତମମାନଙ୍କର 82ଟି କୋଶ୍ଚିନ୍ ହେଇସାରିଛି। ତମେ ଦେଖିପାରୁଥିବ ମୁଁ ଯେତିକି ବି ତମମାନଙ୍କ ପାଖରେ କୋଶ୍ଚିନ୍ ଛାଡ଼ିଛି ସବୁ ତକ ତମେ କରିପାରିବ ଏବଂ କୌଣସି ପ୍ରକାର ଅସୁବିଧା ନାହିଁ। ତ ଆଶା କରୁଛି ଯେ ତମମାନଙ୍କର ଅବଜେକ୍ଟିଭରେ କଣ ହେଇପାରିବ? ଅବଜେକ୍ଟିଭରେ ତମେ କଣ କରିପାରିବ? ଆମର ସବୁତକ କୋଶ୍ଚିନ୍ କରିପାରିବ। କାହାର? ସରଳ ସହସମୀକରଣର। ଠିକ ସେମିତି କଣ କରିପାରିବା ଆମେ ସ୍ଥାନାଙ୍କ ଜ୍ୟାମିତିରେ ଶେଷ କରିଥିଲେ। ଏବେ ସରଳ ସହସମୀକରଣ ସରିଲା। ନେକ୍ସଟ କାଲି ଆମେ କଣ କରିବା ନା ଦ୍ୱିଘାତ ସମୀକରଣର ଯେତେକ କୋଶ୍ଚିନ୍ ଅବଜେକ୍ଟିଭ କୋଶ୍ଚିନ୍ ଅଛି ତାକୁ ଆମେ କରିବା ଏବଂ ଯେମିତି ହଉ ଆମକୁ କଣ କରିବାର ଅଛି? 50 ରୁ 50 ମାର୍କ ଆଣିବାର ଅଛି। ତାପରେ ଆମେ କଣ କରିବା? ବୃତ୍ତ କ୍ଷେତ୍ରକୁ ଯିବା। ତାପରେ ଆମେ ପରିମିତି, ତ୍ରିକୋଣମିତି ଗୋଟେ ଗୋଟେ ୱାନ୍ ସଟରେ ଯୋଉଟା କି ଆମର 1.5 ଘଣ୍ଟାରୁ ଘଣ୍ଟେରୁ 1.5 ଘଣ୍ଟା ଲାଗିବ। ଯୋଉଟା ମୁଁ ଦୁଇଟି ପାର୍ଟରେ ତମମାନଙ୍କୁ ବୁଝିବାକୁ ଚେଷ୍ଟା କରିବି ଏବଂ ବହୁତ ଶୀଘ୍ର ଆମେ କଣ କରିପାରିବା? ଆଗକୁ ବଢିପାରିବା।
ତ ତମ ସମସ୍ତଙ୍କୁ ସପୋର୍ଟ କରୁଛି ମୁଁ ଏବଂ ତମେମାନେ ମୋତେ ବି ସପୋର୍ଟ କରିବା ଦରକାର। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ ସେୟାର କମେଣ୍ଟରେ କ'ଣ ମୋତେ କମେଣ୍ଟ କରିପାରିବେ ଏବଂ ସବୁ ଭିଡ଼ିଓ କ'ଣ କରନ୍ତୁ ଲାଇକ୍ ସେୟାର କରନ୍ତୁ। ଯାହାଫଳରେ ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି ସେମାନେ ଯଦି ପଢ଼ି ପାରୁନାହାନ୍ତି ଅନଲାଇନ୍ ମାଧ୍ୟମରେ କ'ଣ କରିପାରିବେ ମୋ ଭିଡ଼ିଓ ଦେଖିପାରିବେ ଏବଂ ଯେଉଁ ତକ ଶିଖିବା ଜିନିଷ ଅଛି ତାକୁ ଶିଖିପାରିବ। ତ ଥ୍ୟାଙ୍କ ୟୁ ଫର୍ ଦିସ୍ ଲେକ୍ଚର ଷ୍ଟୁଡେଣ୍ଟ ସି ଇନ୍ ଦ ନେକ୍ସଟ କ୍ଲାସ୍।